ୱେଲକମ୍ ଟୁ ଆୱାର ଚ୍ୟାନେଲ ମାନମାତ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆଶା ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ହଁ, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ, ଆର୍ ଜରୁରୀ ଲାଇକ୍ ଆର୍ କମେଣ୍ଟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆର୍ ମୋ ଭିଡ଼ିଓକୁ ପ୍ରତି ନୂଆ ନୂଆ ଭିଡ଼ିଓକୁ ଆପଣମାନେ ବି ଆପଣଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ। ଟାଇମ ହେଲାଣି 4:00, ମାନେ ଇଣ୍ଡିଆରେ ହବଣି 5:30। ଆମକୁ ରାତିରେ ଭୋକ ହେଲା, ଏବେ 3:30 ରାତିରେ ଯାଉଛୁ ତଳେ ଖାଇବୁ। କ'ଣ ଖୋଲା ଅଛି ଦେଖେଇଦେବୁ, ଦୋକାନ କ'ଣ ଖୋଲା ଥିବ ଖାଇକି ଚାଲ ଲାଷ୍ଟ ପର୍ଯ୍ୟନ୍ତ ଆମ ହାତରେ ରହୁ। ଆଗ ଦୋକାନରେ ଥିବ କ'ଣ ଟି ଚାଲିଛି ଆଉ, ଏପଟେ ଦୋକାନ ବନ୍ଦ ବୋଧେ। କ'ଣ ଖାଇବୁ? ଚିପ୍ସ ପରଟା ଅଛି, କବାବ ପରଟା ଅଛି, ଚିକେନ ଟିକ୍କା ପରଟା। ଏବେ ଆସି ପହଞ୍ଚିଲୁ, ଏବେ ଦୋକାନ ଗୋଟେ ଖୋଲା ଥିଲା କରେକ୍ଟ ଯାଏ, ସେଇଠି ସ୍ନାକ୍ସ ମିଳୁଛି, ସ୍ନାକ୍ସ ଖାଇକି ଦେଖୁଛୁ କ'ଣ କ'ଣ ଆଭେଲେବୁଲ ଅଛି। ରାତି ଲେଟ୍ ହେଲାଣି, କଫି ପିଉଛନ୍ତି ଭାଇ ଆମର, ଶାନ୍ତି ମିଳିଗଲା। ଖାଇବାଟା ପଳେଇ ଆସିଲେ ଖାଇଦେଲେ ଶାନ୍ତି। ମୋର ହଉଛି ଏଇଟା ହଉଛି ଜିଞ୍ଜର କରକଟି, ତାଙ୍କର ହଉଛି ଏଇଟା ସରଜାଇ। ତାକୁ ଦୂରେ ସରଜାଇ ଦୌଡ଼ି କିନା ଆସି ସରଜାଇ, ତମକୁ ମିସ୍ କରୁଛନ୍ତି ଶିଭାଇ, ରାତିରେ ଆଇନେ ଭୋକ କରୁଛ ସରଜାଇକି ଧରିକି ଦେଲେ ଡାକିଲୁ ଆଇଲୁନି ଛାଡ଼। ଖାଇଦିଅ ଖାଇଯାଅ ଖାଇଯାଅ, ଏବେ ଚାହା କଫି ଆଉ ସ୍ନାକ୍ସ ଟିକେ କରିକି ଆସିଲୁ ରିଟର୍ନ ରୁମ୍କୁ ଯାଉଛୁ। ଏବେ ମଳେଇ ପାଇଁ କଫି ନେଇକି ଯାଉଛୁ, କଫି କହିଲା ତ ଆସିବା ପାଇଁ, ବେଳେ କହିଲା କଫି ଟିକେ ଆଣିକି ଆସିବ, କଫି ଆଣିକି ଆସିଲ। ସେ ସ୍ନାକ୍ସ ଫ୍ନାକ୍ସ ସବୁ ଖାଇଲେ, ଶିବାଇ ଖାଇଲେ, ମୁଁ ଖାଇଲିନି ଖାଇଲା, ମୁଁ ଖାଇକି ଆସିଥିଲି ଏଇ ହୋଟେଲରେ, ଭୋକ ନଥିଲା, ଖାଲି ଟିକେ ଚାହା ପିଇକି ଆସିଲୁ। ଠିକ୍ ଅଛି, ଚାଲ ଯିବା ରୁମ୍କୁ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ଏବେ ଚାହା ଆଣିକି ଆସିଲି ରୁମ୍କୁ ଯାଉଛି। ଏଇଟା କଫି କଫି ସରି କଫି ଏଇଟା ମଳେଇର, ରୁମ୍କୁ ଯାଉଛୁ, ଟାଟା ବାଏ ବାଏ।